ବିଜେଡିକୁ ଘାରିଛି ରାଜଧାନୀ ସଂଗଠନ ଚିନ୍ତା। ନିର୍ବାଚନ ପୂର୍ବରୁ ଘର ସଜାଡ଼େକୁ ଅଣ୍ଟା ଭିଡ଼ିଲେ ଶୀର୍ଷ ନେତୃତ୍ୱ। ଶୃଙ୍ଖଳା ସହ ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ ପାଇଁ ଟ୍ୟାକ୍ସ ହଜାର ବୁଥ ଉପରେ ଫୋକସ୍ କରିବାକୁ ନିର୍ଦ୍ଦେଶ। ନିର୍ବାଚନ ପୂର୍ବରୁ ଦଳ ଭିତରେ ଚାଲିଥିବା ଗୋଷ୍ଠୀ ବିବାଦକୁ ଦେଖି ନେତାଙ୍କୁ ଶୃଙ୍ଖଳା ପାଠ ପଢ଼ାଉଛି ବିଜେଡି। ସମସ୍ତଙ୍କୁ ଏକଜୁଟ କରି ରଖିବା ଲାଗି ଚାଲିଛି ଜୋରଦାର କସରତ। ଦେଖନ୍ତୁ କେମିତି ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦଳର ନେତାଙ୍କ ଏକତର ବାର୍ତ୍ତାକୁ ଦେବାକୁ ସମସ୍ତଙ୍କୁ ହାତ ଟେକି ଆହ୍ୱାନ ଦେଇଛନ୍ତି। ଇଚ୍ଛା ନଥିଲେ ବି ନେତାମାନେ ଷ୍ଟେଜ୍ ଉପରେ ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି, ଯାହାକି ନେତାମାନଙ୍କର ଭାବଭଙ୍ଗୀ ହିଁ କହିଦେଉଛି। ଏମିତି କିଛି ଦୃଶ୍ୟ ଶଙ୍ଖ ଭବନରେ ବସିଥିବା ଦଳର ଖୋର୍ଦ୍ଧା ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ଦେଖିବାକୁ ମିଳିଥିଲା। ତେବେ ନିଷ୍ପତ୍ତି ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାରେ ଥିବା 1912 ବୁଥରୁ 1000 ବୁଥକୁ ଫୋକସ୍ କରିବ ଦଳ। ଆଗକୁ ଅନ୍ୟ ଜିଲ୍ଲାରେ ବି ସମାନ ଫର୍ମୁଲା ଦଳ ଆପଣେଇବାକୁ ଲକ୍ଷ୍ୟ ରଖିଛି। ଆମର ମ୍ୟାଡାମ୍ କହୁଥିଲେ ଯେ ଲଙ୍ଗ୍ ଲାଷ୍ଟିଂ ଆମର ଚିଫ୍ ମିନିଷ୍ଟର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ଯେଉଁ ଥିଲେ ମାନେ ଅଛନ୍ତି, ଆଗକୁ ଆହୁରି କେମିତି ଆସନ୍ତା 5 ବର୍ଷ ପାଇଁ ପୁନର୍ବାର ହେବେ ସେହି ବିଷୟରେ ଆଜି ଆମର ବିସ୍ତୃତ ଭାବରେ ଆଲୋଚନା ହୋଇଛି। ସେପଟେ ଖୋର୍ଦ୍ଧା ଜିଲ୍ଲାରେ ଥିବା 7 ନିର୍ବାଚନ ମଣ୍ଡଳୀ ଓ ଗୋଟିଏ ଲୋକସଭା ଆସନରେ କନ୍ଦଳ ବଢ଼ିବାର ଲାଗିଛି। ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ରହୁଛନ୍ତି 2-3 ଟିକେଟ୍ ଆଶାୟୀ। ଯେମିତିକି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଧାୟକ ସୁଶାନ୍ତ ରାଉତ ଥିବାବେଳେ ପୂର୍ବତନ ବିଧାୟକ ପ୍ରିୟଦର୍ଶିନୀ ମିଶ୍ର ବି ଟିକେଟ୍ ଆଶାରେ ରହିଛନ୍ତି। ସେହିପରି ମଧ୍ୟ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନର ବିଧାୟକ ଅନନ୍ତ ନାରାୟଣ ଜେନା ଥିବାବେଳେ କର୍ପୋରେଟର ଅମରେଶ ଜେନା ବି ଟିକେଟ୍ ପାଇଁ ଲବି ଚଳାଇଛନ୍ତି। ଏକ୍ରାମ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା ଥିବାବେଳେ ଖଦିବୋର୍ଡ ଚେୟାରମ୍ୟାନ ସଂଗ୍ରାମ ପାଇକରା ବି ଆଶାୟୀ ରେସ୍ରେ ଅଛନ୍ତି। ରାଜନୈତିକ ଦଳ ଗୁଡ଼ିକ ସଦାବେଳେ ଏକତା ଉପରେ ହିଁ ଗୁରୁତ୍ୱ ଆରୋପ କରିକି ଆସିଥାନ୍ତି। ଦଳ ଭିତରେ ଏକତା ରହିଛି, ଆହୁରି ତାକୁ ମଜବୁତ କରିବା ପାଇଁ ସମସ୍ତେ ଚାହିଁବେ। ଜୟଦେବରେ ବି ସମାନ ସ୍ଥିତି। ବର୍ତ୍ତମାନ ବିଧାୟକ ଅରବିନ୍ଦ ଢାଲି ଥିବାବେଳେ ପୂର୍ବରୁ ସେଠିକାର ବିଧାୟକ ରହିଥିବା ଶଶିଭୂଷଣ ବେହେରା ସେ ଆସନ ଉପରେ ଆଖି ରଖିଛନ୍ତି। ସେହିପରି ଖୋର୍ଦ୍ଧା ବେଗୁନିଆ ଓ ଚିଲିକାରେ ବି ସମାନ ସ୍ଥିତି। ଚିଲିକାରେ ବିଜେଡିରେ ମିଶିଥିବା ପୂର୍ବତନ ବିଧାୟକ ରଘୁ ସାହୁ ବି ଲବି ଚଳାଇଥିବା ବେଳେ ବିଧାୟକ ପ୍ରଶାନ୍ତ ଜଗଦେବ ତାଙ୍କ ସ୍ତ୍ରୀକୁ ଛିଡ଼ା କରିବା ପାଇଁ ଲାଗିଛନ୍ତି। ଏପରିକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଦାୟିତ୍ୱ ଶ୍ରୀମୟୀ ମିଶ୍ରଙ୍କୁ ମିଳିବା ପରେ ରେସ୍ରେ ଥିବା ଅରୂପ ପଟ୍ଟନାୟକ ଓ ପ୍ରସନ୍ନ ପାଟ୍ଟଶାଣୀ ବି ଅସନ୍ତୋଷ ଆରମ୍ଭ କରି ଦେଇଛନ୍ତି। ଶୁଣନ୍ତୁ କିପରି ଏ ନେଇ ପ୍ରସନ୍ନଙ୍କୁ ପଚାରୁ ସେ କେମିତି କହୁଛନ୍ତି, ମୁହଁ ଖୋଲିଲେ ଟିକେଟ୍ କଟିଯିବ, ମୋତେ ବାଦ ଦେଲେ ବୋଲି ଦଳ ହାରିନି, ସେତେବେଳେ ପରିସ୍ଥିତି ଯାହା ଥିଲା ସେ ଅନୁସାରେ ହେଲା। ମୁଁ କହିବା ମାନେ ଟିକେଟ୍ କଟିଯିବ, ମୁଁ କହିବିନି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଜେପି ହାତରେ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଖାତାକୁ ଯାଇଥିବାରୁ ଆଗାମୀ ନିର୍ବାଚନ ସବୁ ନିର୍ବାଚନ ମଣ୍ଡଳୀ ସମେତ ସଂସଦୀୟ କ୍ଷେତ୍ରକୁ ଫୋକସ୍ କରୁଛି ଦଳ। କିଛିଦିନ ତଳେ ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ବରିଷ୍ଠ ନେତା ରବୀନ୍ଦ୍ର ଜେନାଙ୍କୁ ଦାୟିତ୍ୱ ଦେଇଥିବା ବେଳେ ନିକଟରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଦାୟିତ୍ୱ ଶ୍ରୀମୟୀ ମିଶ୍ରଙ୍କୁ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରସନ୍ନ ଜିତେନ୍ଦ୍ରଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।